ପିଲାମାନେ ଶୁଭ ସକାଳ। ଆଜି ଆମେ ପଢ଼ିବା ଗଣିତ ଖେଳ। ପ୍ରଥମ ବିଷୟ ଚିତ୍ରକୁ ଦେଖି ଚିହ୍ନିବା। ଆମେ 2 ଦିନ ହେଲା ଏ ବିଷୟରେ ପଢ଼ୁଛେ, ପୁଣି ସେ ବିଷୟକୁ ଆଗକୁ ନେବା। ଆଜି ତୁମକୁ ମୁଁ 2ଟି କାର୍ଯ୍ୟଫର୍ଦ୍ଦ ଦେଇଛି। ପ୍ରଥମ କାର୍ଯ୍ୟଫର୍ଦ୍ଦରେ ତୁମେ ଦେଖିବ 4 ନମ୍ବର ପ୍ରଶ୍ନ। ଗୋଟିଏ ପଟେ ଲେଖା ହେଇଛି ଆକୃତି, ଅନ୍ୟ ପଟେ ଲେଖା ହେଇଛି ଜିନିଷର ନାମ। ଆକୃତି ଗୁଡ଼ିକ ଉପରୁ ତଳକୁ ପ୍ରଥମେ ଗୋଟିଏ ଗୋଲାକାର ଆକୃତି ଅଛି, ତା ତଳକୁ ଗୋଟିଏ ତ୍ରିଭୁଜ ଆକୃତି ଅଛି, ତା ତଳକୁ 2ଟା ଚତୁର୍ଭୁଜ ଆକୃତି ଅଛି। ସେ ପ୍ରଶ୍ନ ପଚାରିଛି ଆମେ ଗୋଲାକାର ଆକୃତି କ'ଣ କ'ଣ ଜିନିଷକୁ ନେଇ କରିପାରିବା। ଯେମିତି ଓଦା ମାଟିରେ ଗୋଲାକାର ଆକୃତି କରିପାରିବା, ଯେମିତି କାଗଜରେ କରିପାରିବା, ଯେମିତି କାଠିରେ କରିପାରିବା, ଯେମିତି ସୂତାରେ କରିପାରିବା। ଏଇଭଳି ଆମେ ଗୋଲାକାର ଆକୃତି କରିବା। ଜରିକି କାଟି ବି କରିପାରିବା,